ତାଲିବାନ ଓ ଆଫଗାନ ସେନା ମଧ୍ୟରେ ଭୟଙ୍କର ଲଢ଼େଇ। ହେଲମଣ୍ଡରେ ଆଫଗାନ ବାୟୁସେନା ଜୋରଦାର କରିଛି ଅପରେସନ। ଆତଙ୍କବାଦୀକୁ କଡ଼ା ଜବାବ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା ସମର୍ଥିତ ଆଫଗାନ ବାୟୁସେନା। ତାଲିବାନ ଆଡ୍ଡା ଉପରେ ହୋଇଛି ରାତି ଅଧିଆ ଏୟାର ଷ୍ଟ୍ରାଇକ୍। ଗଢ଼ିଛି ଶହେ ତାଲିବାନଙ୍କର ଗଢ଼ିଛି ମୁଣ୍ଡ। ଆଫଗାନ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ ହେଲମଣ୍ଡ ଓ କାନ୍ଦାହାର ପ୍ରଦେଶରେ ବିଭିନ୍ନ ସେକ୍ଟରରେ ଘନ ଘନ ଏୟାର ଷ୍ଟ୍ରାଇକ୍ ହୋଇଛି। ଯୁଦ୍ଧ ସ୍ଥିତି ଭୟଙ୍କର ହେଉଥିବାରୁ ତୁରନ୍ତ ଆଫଗାନିସ୍ତାନକୁ ଛାଡ଼ିବାକୁ ଦେଶର ସମସ୍ତ ନାଗରିକଙ୍କୁ କହିଛି ଭାରତ। ଯୁଦ୍ଧ ସ୍ଥିତି ଭୟଙ୍କର ହେଉଥିବାରୁ ତୁରନ୍ତ ଆଫଗାନିସ୍ତାନ ଛାଡ଼ିବାକୁ ଦେଶର ସମସ୍ତ ନାଗରିକଙ୍କୁ କହିଛି ଭାରତ। ଆଫଗାନିସ୍ତାନ ସ୍ଥିତି ଭାରତୀୟ ଦୂତାବାସ ପକ୍ଷରୁ ଏ ନେଇ ଆଡଭାଇଜରି ଜାରି କରିଛି। ଆଫଗାନିସ୍ତାନର ରିପୋର୍ଟିଂ କରୁଥିବା ଭାରତୀୟ ସମ୍ବିଧାନକୁ ସାମ୍ବାଦିକଙ୍କୁ ସତର୍କ ରହିବାକୁ କୁହାଯାଇଛି। କାହିଁକିନା ଆଫଗାନ ବାୟୁସେନାର ରାତି ଅଧିଆ ଏୟାର ଷ୍ଟ୍ରାଇକ୍ କରି ଦଶ ଦିନରେ ଗଡ଼ିଲାଣି 4000 ତାଲିବାନୀଙ୍କ ମୁଣ୍ଡ। ଭାରତୀୟ ବାୟୁସେନାର ସାହାଯ୍ୟ ମାଗିଛି ଆଫଗାନିସ୍ତାନ। ଅନ୍ୟପଟେ ସମସ୍ତ ଆଫଗାନ ନେତା ଏକାଠି ହୋଇ ତାଲିବାନ ବିରୁଦ୍ଧରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାୟୁସେନା ସହାୟତା, ଖାଦ୍ୟ, ଯନ୍ତ୍ରପାତି ଓ ଦରମା ପ୍ରଦାନ କ୍ଷେତ୍ରରେ ଆମେରିକା ଦେଇଥିବା ପ୍ରତିଶ୍ରୁତି ଜାରି ରଖିବୁ ବୋଲି କହିଛନ୍ତି ବାଇଡେନ୍। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମେ କହିପାରିବା, କାରଣ ଦଶ ଦିନରେ 4000 ମୁଣ୍ଡ ଗଲାଣି ତାଲିବାନଙ୍କର ବଡ଼ ଯୁଦ୍ଧ। ତାଲିବାନ ଆଫଗାନିସ୍ତାନ ମଧ୍ୟରେ କହିପାରିବା ଭୟଙ୍କର ଲଢ଼େଇ ଲାଗିଛି, ଯାହା ମଧ୍ୟରେ ବର୍ତ୍ତମାନ ଭାରତ ବାୟୁସେନା ଭାରତୀୟମାନଙ୍କୁ ଆଣିବାକୁ ଚେଷ୍ଟା କରୁଛି ନିଶ୍ଚିତ ଭାବରେ। ତ ଏସବୁ ବିଷୟରେ ଭାରତ ଆଉ ତାଲିବାନ ଆଫଗାନିସ୍ତାନ ଭିତରେ ବର୍ତ୍ତମାନ ଯୁଦ୍ଧକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।